পড়াইল বড় দাণ্ডে ভকত মিলন নীল মাধব প্রভু হেল দারু ব্রহ্ম কেউ কবি লেখি দেলা জগন্নাথ নাম। ভজনটি কেমতি লাগিলা? ভাল লাগি তো? ধন্যবাদ। କାହିଁକି ନା ମିଶେଇ ସିଝେଇକି ଗାଡ଼ି ଚାଲିଛି। ଆଧ୍ୟାତ୍ମିକରୁ ବ୍ୟଙ୍ଗ ବ୍ୟଙ୍ଗକୁ ଲମ୍ବା ବ୍ୟଙ୍ଗ କହିଲି ସେ ନାଚ ଯାଇସାରନ୍ତୁ ପିଲାମାନେ ଆସି ମୋର ଚାଲିବ ଚାଲିବ ଏ ରାଜନୀତି ଆଡ଼ିକି ଯିବା ନା ନାହିଁ? ଯିବା ତ? ତାଳି ମାର। ଏ ରାଜନୀତି ଡେଞ୍ଜର ରାଜନୀତି। ପାଣି ମୁଣ୍ଡେ ଦିଅ। ଆରେ ଜଳ ହିଁ ଜୀବନ ନା। ମୋ ଜୀବନ ଥିଲେ ମୁଁ ଆପଣଙ୍କୁ କହିବି ନା। ଯାଉ ତାଳି ଭଲ ମାଇଲ, ମତେ ବହୁତ ଖୁସି ଲାଗିଲା। ରଜ କେମିତି ଲାଗୁଛି? ସନ୍ଧ୍ୟାଟା ଆଜି ଭଲ ଲାଗୁଥିବ କିନ୍ତୁ ରଜ ଭଲ ଲାଗୁଥିବନି। ନାହିଁ ପିଠା, ବାସି ପିଠା 3 ଦିନ। ଆମ ଆଡ଼େ ଆମ ସାହିରେ ଆମର 2 ଦିନ ଆମର ରୋଷେଇ ବନ୍ଦ। ଆମେ ବାସି ଭାତ, ବାସି ପିଠା, ବାସି ସବୁ ଯାଇ ଖାଉ ରଜ। କାହିଁକି ନା ବସୁମତୀ ସେ ରଜସ୍ୱଳା ହେଇଛି ଯେ ତାକୁ ଆମେ ସେବା କରିବା। ସେ ହଉଛି ମା, ମାଟିର ମା। କହିଲା ମାର ସ୍ଥାନଟି ପୂରଣ କରିବ କିଏ ହେବ ତାର ସରି। ସାଗର ଶୁଖିଲେ ଶତ ଶତ ନଦୀ ନ କରି ପାରିବେ ଭରି। ସନ୍ତାନ ମାୟାର କାଏ ସିଏ ଏକା ଜନନୀ ଭଗିନୀ ଯାୟା। ବଜ୍ର କୁମଳରେ ରୂପରେ ନାରୀ ସେ ସୃଷ୍ଟି ବୁକେରେ ଛାୟା। ଜୟ ଜଗନ୍ନାଥ। ରାଜନୀତି ମେଘ ନାଚବାଲା ଆଇଲେଣି ନାଚବାଲା ରାଜନୀତି ମେଘ କଳାହାଣ୍ଡିଆ କୂଟନୀତି ଏଠି ବିଜୁ ଘଡ଼ଘଡ଼ି। ହିଂସା କପଟର ବର୍ଷା ବର୍ଷେ ଏଠି ପବନ ଏଠାରେ ଧରିଛି ବାଡ଼ି। ଖୁଞ୍ଚା ଚୁଗୁଲିର ବାଟ ଘଷଣା ରାଜନୀତି ପକ୍କା ବାଟ ଚାଲଇ। ରାଜନୀତି ଯଦି ଘରେ ପଶିଗଲା କରିଦେବ କୋଠା ବାଡ଼ି। ରାଜନୀତି ଆର 4 ଗୋଟି ଧାର ପକେଇ ଦେବରେ କଡ଼ି। ସବିଏ ଡରନ୍ତି ରାଜନୀତିଆକୁ କାଳେ ବୁଡ଼େଇବ ଘର। ରାଜନୀତିଆକୁ ଯଦି ଭୁଲିଗଲୁ କରିଦେବ 7 ପର। ଏ କୂଳରେ ଯଦି କଥା କହିଦେଲୁ ସେ କୂଳ ବାଛନ୍ଦ ହେବୁ। କେଉଁ ଆଡ଼େ ହେବୁ ତୁ ବୁଲା ଦୁନିଆ ଖାଇଗଲେଣି ତ ସବୁ। କିଏ ତ ଚୂରାରେ ବିକୁଅଛି ତେଲ କଣ୍ଟ୍ରୋଲ ଚାଉଳ ଗାଡ଼ି। ପିତାକୁ ଖାଦ୍ୟକୁ ଭେଜାଲ କରିଲ ହସୁଛି ଅଙ୍ଗନବାଡ଼ି। ରାଜନୀତିଆ ତ ପିଟାପିଟି ହେଲେ ମିଟିଂ ହୋଇଲା କାଳ। କାହାକୁ କହିଲେ ନ୍ୟାୟର ମଣିଷ ଗାଁକୁ କରେ ମଙ୍ଗଳ। ସବୁରି କାମରେ ରାଜନୀତି କଥା ନ୍ୟାୟ ମିଳେ ନାହିଁ ଏଠି। ସରବଖିଆ ତ ସବୁ ଖାଇଗଲେ ଭଲବାସେ ଏଠି ସେଠି। ନିଜକୁ ବଢ଼େଇ ଭାଷଣ ଦିଅନ୍ତି ଅନେକ କରିଛୁ ଆମେ। ଚାରଣା କରିଛୁ ବାରଣା ଖାଇଛୁ ହିସାବ ମାଗୁଛ ନା ତୁମେ ତ ଖାଇଲ ଆମେ ତ ଖାଇଲୁ। କାହାର ତ ଦୋଷ ନାହିଁ। ମିଛର ଓକିଲ କଜିଆ ଲାଗନ୍ତି କୋର୍ଟରୁ ଦେଖ ନାହିଁ। ଭୋଟରମାନଙ୍କୁ ଟଙ୍କାରେ କିଣିଲେ ଫରେନ ମଉଲି ଦେଇ। ବାଟରେ ଘାଟରେ ଗୁଣ୍ଡାଗିରି କଲେ ଏପାଟି ସେପାଟି ହୋଇ। ସାଦ କାଗଜରେ ଚୋରି କରୁଛନ୍ତି ଡାକ୍ତର ଓକିଲ ନେତା। ଆହୁରି ଜନତା ଗାଁ ସହରରେ ସଜେଇ ଦିଅନ୍ତି କୁତ୍ତା। ଚୋରି ବଟ କରି କହିଲେ ନ ସରେ ଗାଁଠୁ ସହର ଯାଏ। ନେତା ଖାଇଗଲେ ଦେଶଟାକୁ ଗରିବ ତମକୁ ଥାଏ। ଗାନ୍ଧୀ କଥା ଏଠି କିଏ ସେ ମାନୁଛି 3ଟି ମାଙ୍କଡ଼ ପରି। ଭାଷଣ ଭୂଷଣ ଧରି ବୁଲୁଛନ୍ତି ସରକାର ଟଙ୍କା ବାରି। ମକାନ ଉପରେ ମକାନ କରନ୍ତି ଦିନରେ ତର ଦେଖାଇ। ଚିହ୍ନା ମୋଟାକୁ ଅଚିହ୍ନା ଭାବନ୍ତି ଆଗରୁ ତ ଚିହ୍ନି ନାହିଁ। ଆଗକୁ ବଢ଼େଇ କୁର୍ତ୍ତି ସତେ କରିଦେବେ ଧନୀ। ଶେଷରେ ଶେଷକୁ କୁତ୍ତା ସଜେଇବେ ହୋଇଯିବ ବେଇମାନି। ଏଇ ତ ସମାଜ ସାମାଜିକ ପାଣି ନଗର ବିଜ୍ଞାନ ଲେଖା। ଭାଇ ବଞ୍ଚିକି ରହିଲେ ମୁଁ ନିଶ୍ଚୟ ଆସିବି 8 ବର୍ଷ ହବା ଦେଖା। ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ମୋ ବାଣୀକି ଏଠି ନଇଁ ଦଉଛି। ଜୟ ଜଗନ୍ନାଥ। सर्वे भवन्तु सुखिनः सर्वे सन्तु निरामया सर्वे भद्राणि पश्यन्तु मा कश्चित् दुःखं भवेत्।